ଭତ୍ତା ହିତାଧିକାରୀ ଦୁଃଖ ଦୂର କଲେ ସରପଞ୍ଚ ଅର୍ପିତା ପଣ୍ଡା। ଗାଇସ୍ଲେଟ୍ ଭତ୍ତା ଟଙ୍କା ଏକାଉଣ୍ଟରେ ପଡ଼ିବା ପରଠୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କାହାର ଫିଙ୍ଗର ପ୍ରିଣ୍ଟ ଆସୁନାହିଁ ତ କାହାର KYC ଅପଡେଟ୍ ହୋଇପାରୁନି, ଯାହାଫଳରେ ଲୋକଙ୍କ ଏକାଉଣ୍ଟରେ ଠିକ୍ ଭାବରେ ଟଙ୍କା ପଡ଼ିପାରୁନାହିଁ। ଆଉ ଯେଉଁମାନଙ୍କ ଏକାଉଣ୍ଟରେ ପଇସା ପଡ଼ୁଛି ତାହା କାଢ଼ିବା ସେମାନଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ବୟସର ଶେଷ ସମୟରେ ଏହା ଯେମିତି ବୋଝ ଉପରେ ନଳିତା ପୀଡ଼ା ପ୍ରାୟ ହୋଇପଡ଼ିଛି, ତେବେ ଏସବୁ ଅବସ୍ଥାକୁ ଦେଖି ଗାଇସ୍ଲେଟ୍ ସରପଞ୍ଚ ସଂଘ ବରଗଡ଼ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗାଇସ୍ଲେଟ୍ BDO ଶ୍ରୀଯୁକ୍ତ ମନୋଜ ଦେବତା ତୁରନ୍ତ ସମସ୍ତ PRI ମେମ୍ବର ଏବଂ ଅଧିକାରୀମାନଙ୍କୁ ନେଇ ଏକ ବୈଠକ କରି ଏହାର ସମାଧାନ କରିବା ପାଇଁ ଆଲୋଚନା କରିଥିଲେ। ଆଉ ଏହି ଅସହାୟ ଲୋକଙ୍କ ଦୁଃଖ ବୁଝିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କଟା ବାହାଲ ସରପଞ୍ଚ ଅର୍ପିତା ପଣ୍ଡା। ସମସ୍ତ ଗ୍ରାମକୁ ଯାଇ ହିତାଧିକାରୀଙ୍କ ସହିତ ବସି ଆଲୋଚନା କରିବା ସହ ଘର ଘର ବୁଲୁଛନ୍ତି। ଗ୍ରୀଷ୍ମ ପ୍ରବାହର ଏହି ପ୍ରଚଣ୍ଡ ତାତିକୁ ଖାତିର ନ କରି ଉଦୁ ଉଦିଆ ଖାରରେ କୁହନ୍ତୁ କି ରାତିରେ ମୋବାଇଲ ଟର୍ଚ୍ଚ ଧରି ଘର ଘର ବୁଲି ସେମାନଙ୍କ ସହିତ ଦୁଃଖ ସୁଖ ବିଷୟରେ ଆଲୋଚନା କରୁଛନ୍ତି। ଏଥିପାଇଁ ତାଙ୍କୁ ସମାଜସେବୀ ସୁଶାନ୍ତ ପଣ୍ଡା, PHE କୋଡ଼ିନେଟର ବୀରେନ୍ଦ୍ର ପ୍ରଧାନ, ଅଭିମନ୍ୟୁ ବରିଆ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବା ବେଳେ ସରପଞ୍ଚ ଶ୍ରୀମତୀ ପଣ୍ଡା ଅସହାୟ ଗରିବ ପରିବାରଙ୍କ ଘର ଘର ବୁଲି ହରିଶ୍ଚନ୍ଦ୍ର ଯୋଜନାର ସହାୟତା ରାଶି ପ୍ରତ୍ୟୟ ପ୍ରଦାନ କରିଛନ୍ତି। ତେବେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଏହି ମହିଳା ସରପଞ୍ଚଙ୍କ କାମ କରିବା ଶୈଳୀକୁ ବୁଦ୍ଧିଜୀବୀମାନେ ଖୁବ୍ ପ୍ରଶଂସା କରୁଛନ୍ତି। ବରଗଡ଼ ଜିଲ୍ଲା ଗାଇସ୍ଲେଟ୍ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN ନ୍ୟୁଜ୍।